ଏମ୍ସ ଆଜି ଆସିନି, କାଲି ଆସିଥିଲି, ପରଦିନ ଆସିଥିଲି। ଆମର ଏଠିକାର କର୍ପୋରେଟର ମୋର ସାନ ଭାଇ ଶମ୍ଭୁ ବନୁ ତାଙ୍କ ନେତୃତ୍ୱରେ ଯୁବକମାନେ ଏକାଠି ହେଇ ଏ ରୋଗୀଙ୍କର ଯେଉଁମାନେ ପ୍ୟାରେଣ୍ଟସ୍ ଆସିଛନ୍ତି ତାଙ୍କୁ ଚା ଦେବା, ପାଣି ଦେବା, ଜଳଖିଆ ଦେବା, ଖାଦ୍ୟ ଦେବା। ଏଇନା ବି ଆମର ଖାଦ୍ୟ ତିଆରି ସରିଲାଣି, ପ୍ରାୟ 1000-1200 ଲୋକଙ୍କର ଖାଦ୍ୟ ତିଆରି ହେଇଛି। ଯେଉଁ ପ୍ୟାରେଣ୍ଟସ୍ ମାନେ ଏଠି ଅଛନ୍ତି ହୋଟେଲ ଦୂର, ସେମାନେ ମଧ୍ୟ ଯାଇ ଖାଇପାରିବେ। ଆମର ଏମ୍ସ ଷ୍ଟାଫ୍ ଚମତ୍କାର କାମ କରୁଛନ୍ତି, ପୋଲିସ କମିଶନର ନେତୃତ୍ୱରେ, ଡିଜି ନେତୃତ୍ୱରେ, ଅଲ୍ ଆମର DCP SCP ବଢ଼ିଆ କାମ କରୁଛନ୍ତି। ମ୍ୟୁନିସିପାଲିଟି କର୍ପୋରେସନର ମେୟର, ଆମ କର୍ପୋରେଟର ଶମ୍ଭୁ, ଆମର ଯେ କମିଶନର ଅଛନ୍ତି, ଆଡ଼ିସନାଲ କମିଶନର, ଡେପୁଟି କମିଶନର, ସମସ୍ତେ ବଢ଼ିଆ କାମ କରୁଛନ୍ତି। BDS ଷ୍ଟାଫ୍, ଆମର ଖୋର୍ଦ୍ଧା କଲେକ୍ଟ୍ରେଟ୍ ଷ୍ଟାଫ୍, ସମସ୍ତେ ମିଳିମିଶି ଏ ଯେଉଁ ଦାରୁଣ ଦୁଃଖ, ଏ ଯେ ଭୟଙ୍କର ଦୁଃଖ, ଗୋଟେ ବିପଦ ପଡ଼ିଛି, ସମସ୍ତେ ଆମେ ମୁକାବିଲା କରିବା ପାଇଁ ପ୍ରତିଜ୍ଞାବଦ୍ଧ ଏବଂ ଲାଗି ପଡ଼ିଛୁ। ଆମ୍ବୁଲାନ୍ସ ଡ୍ରାଇଭରମାନଙ୍କୁ ଧନ୍ୟବାଦ, ପୁରା ଆମ୍ବୁଲାନ୍ସ ଆସି ଲଗେଇ ଦେଉଛନ୍ତି। ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ଧନ୍ୟବାଦ, ସମସ୍ତେ ସହଯୋଗ କରୁଛନ୍ତି। ସମସ୍ତଙ୍କ ସହଯୋଗରେ ଏଠି ବଡ଼ି ଚିହ୍ନଟ ହେଉଛି, ବଡ଼ି ପଚିଗଲାଣି, ତାପରେ ତାଙ୍କୁ ତାଙ୍କ ନିର୍ଦ୍ଦିଷ୍ଟ ସ୍ଥାନକୁ ଛାଡ଼ି ଦିଆଯାଉଛି। ଏ ପୁଣ୍ୟ କାମ, ବଢ଼ିଆ କାମ, ସମସ୍ତେ ମିଳିମିଶି ସବୁ ଦଳ, ଏଠି ଦଳପଳ କିଛି ନାହିଁ, କଂଗ୍ରେସ, BJD, BJP, ଆମେ ସମସ୍ତେ ଏକ ହେଇକିରି ୟାର ମୁକାବିଲା କରୁଛୁ। ହଁ ହଁ, ଏଥିରେ ସନ୍ଦେହ ଅଛି? ପୋଲିସବାଲା ବଢ଼ିଆ କାମ କରୁଛନ୍ତି, କଲେକ୍ଟର ଭଲ କାମ କରୁଛି, ଆମ କମିଶନର, ମ୍ୟୁନିସିପାଲିଟି ଡେ ଆଣ୍ଡ ନାଇଟ୍ ଏଠି ପଡ଼ିଛନ୍ତି, ସମସ୍ତେ ଭଲ କାମ କରୁଛନ୍ତି। ଏ ଯେଉଁ ବିପଦ, ଆକୁ ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ମୁକାବିଲା କରୁଛୁ। ସରକାରଙ୍କୁ ଧନ୍ୟବାଦ। ଦିଲ୍ଲୀ ସରକାର ମଧ୍ୟ ରେଳମନ୍ତ୍ରୀ 3 ଦିନ କାଳ ରହି ଡେ ଆଣ୍ଡ ନାଇଟ୍ ଫଲୋଅପ୍ କରି ଟ୍ରେନ୍ କାଲିଠୁ ଚାଲିଲାଣି। ରେଳମନ୍ତ୍ରୀଙ୍କୁ ଧନ୍ୟବାଦ। ଧର୍ମେନ୍ଦ୍ର ପ୍ରଧାନ 3 ଦିନ ରହି ସବୁ ପ୍ରକାର ସୁପରଭିଜନ କରି ବଢ଼ିଆ କାମ କରିଛନ୍ତି। ଆମର ୱେଷ୍ଟବେଙ୍ଗଲ ଚିଫ୍ ମିନିଷ୍ଟର ଆସିଥିଲେ, ତାମିଲନାଡ଼ୁ 2 ଜଣ ମନ୍ତ୍ରୀ ଆସିଥିଲେ, ଆମର ସେଣ୍ଟରରୁ ମନ୍ତ୍ରୀ ଆସିଥିଲେ, ପ୍ରଧାନମନ୍ତ୍ରୀ ଆସିଥିଲେ, ଆମର ଚେଲା କୁମାର ଜେନେରାଲ ସେକ୍ରେଟାରୀ କଂଗ୍ରେସ ଆସିଥିଲେ, ଆମର ବିରୋଧୀ ଦଳ ନେତା କଂଗ୍ରେସର ଆସିଥିଲେ, ଶରଦ ପଟ୍ଟନାୟକ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସମସ୍ତେ ଆମେ ଦଳ ମତ ନିର୍ବିଶେଷରେ ଲାଗି ପଡ଼ିଛୁ ଏ ଭୟଙ୍କର ବିପଦରୁ ମୁକ୍ତି ପାଇବା ପାଇଁ।